ଶ୍ରୀମନ୍ଦିର ହଉ କିମ୍ବା ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା କଥା ହଉ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ 500 କୋଟି ଟଙ୍କାର କର୍ପସ୍ ଫଣ୍ଡର ବ୍ୟବସ୍ଥା କରିବା କଥା ହଉ ଏଇ ଯୋଉ ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ ବସିବା ନିଶ୍ଚିତ ଭାବରେ ଆଗରୁ କେବେ ହେଇନଥିଲା। ଆଜି କେନ୍ଦ୍ରର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅନୁଭବ ଯେଉଁ ଉପଲବ୍ଧି ତାହାକୁ ଜନତାଙ୍କ ସମ୍ମୁଖରେ ଆଣିବା ପାଇଁ ଆପଣମାନଙ୍କର ଯେଉଁ ଉପସ୍ଥିତ ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ବିଗତ 11 ବର୍ଷ ଏବଂ କେନ୍ଦ୍ରରେ ଏବଂ 1 ବର୍ଷ ରାଜ୍ୟରେ ସରକାର ଡବଲ ଇଞ୍ଜିନର ସରକାର ଯେଉଁପରି ଭାବେ ନିରନ୍ତର ଭାବେ ସାଧାରଣ ଗରିବ ଲୋକଟିଏ ପାଇଁ କାର୍ଯ୍ୟ କରୁଛି ତାହା ଆମେ ସମସ୍ତେ ଆପଣମାନେ ମଧ୍ୟ ଅନୁଭବ କରିଥିବେ। ଏ ଲୋକଙ୍କର ସରକାର ଯଦି ରାଜ୍ୟର କଥା କହିବି ମାତ୍ର 1 ବର୍ଷର ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 4.5 କୋଟି ଓଡ଼ିଶାବାସୀଙ୍କୁ ସେଥିମଧ୍ୟରୁ 21ଟି ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି 1 ବର୍ଷ ମଧ୍ୟରେ ପୂରଣ କରିବା ଏହା ସବୁଠାରୁ ବଡ଼ ସଫଳତା ବଡ଼ ଉପଲବ୍ଧି ଏବଂ ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବାକି ରହିଛି ନିଶ୍ଚିନ୍ତ ଆଗାମୀ ବର୍ଷମାନଙ୍କରେ ସେ ପ୍ରତିଶ୍ରୁତି ମଧ୍ୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପୂର୍ଣ୍ଣ ହେବ ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସମସ୍ତେ ଆପଣମାନେ ଅନୁଭବ କରିଥିବେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ସମସ୍ତ ସାଂସଦ ସମସ୍ତ ବିଧାୟକ ସବୁବେଳେ ସାଧାରଣ ଲୋକର କିପରି ସମସ୍ୟାକୁ ସମାଧାନ ହୋଇପାରିବ ସେଥିପାଇଁ ବିଭିନ୍ନ ମାଧ୍ୟମ ଯେଉଁପରି ଜନଶୁଣାଣି କୁହନ୍ତୁ କିମ୍ବା ଲୋକଙ୍କ ନିକଟକୁ ଯାଇ ଗରିବ ଲୋକଟିଏ ନିକଟକୁ ଯାଇ ତାର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ କିପରି ପ୍ରଶାସନ ନିକଟରେ ପହଞ୍ଚାଇ ତାର ସମାଧାନ ଯଥାଶୀଘ୍ର କରିହେବ ସେଥିପାଇଁ ମଧ୍ୟ ଆଜି ଓଡ଼ିଶାର ପ୍ରତ୍ୟେକ ବିଧାୟକ ପ୍ରତ୍ୟେକ ମନ୍ତ୍ରୀ ଏବଂ ସାଂସଦ ମଧ୍ୟ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ କେନ୍ଦ୍ରରେ ମୋଦି ସରକାରଙ୍କର 11 ବର୍ଷ ଏବଂ ରାଜ୍ୟରେ ମୋହନ ସରକାରଙ୍କର 1 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ଉପଲବ୍ଧି ରହିଛି ସେଥି ନେଇକି ଆଜି କାର୍ଯ୍ୟକ୍ରମ ଥିଲା। ଗୋଟେ ଉତ୍ତରଦାୟୀ ସରକାର ଯିଏ ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ କାର୍ଯ୍ୟକାରୀ କଲା ଏବଂ ତାର ରିପୋର୍ଟ ମଧ୍ୟ ପ୍ରସ୍ତୁତ କଲା। ଆପଣମାନେ ସମସ୍ତେ ଜାଣିଥିବେ ରାଜ୍ୟର ଯେଉଁପରି ଭାବରେ ଶପଥ ନେଲାର 1 ଘଣ୍ଟା ପରେ କ୍ୟାବିନେଟ୍ରେ ବସି ଶ୍ରୀମନ୍ଦିର ହଉ କିମ୍ବା ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା କଥା ହଉ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ 500 କୋଟି ଟଙ୍କାର କର୍ପସ୍ ଫଣ୍ଡର ବ୍ୟବସ୍ଥା କରିବା କଥା ହଉ ଏଇ ଯୋଉ 1 ଘଣ୍ଟା ପରେ କ୍ୟାବିନେଟ୍ ବସିବା ନିଶ୍ଚିତ ଭାବରେ ଆଗରୁ କେବେ ହେଇନଥିଲା। ଇଏ କେବଳ ଭାରତୀୟ ଜନତା ପାର୍ଟି ଅଧୀନରେ ଯେଉଁ ସରକାର ଅଛି ସେ କରିପାରନ୍ତି ଏବଂ 1 ବର୍ଷ ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ନିଶ୍ଚିତ ଭାବରେ ସବୁଠାରୁ ଆନନ୍ଦର ବିଷୟ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ଚାଷୀମାନଙ୍କ ପାଇଁ ଇନପୁଟ୍ ସବସିଡି 800 ଟଙ୍କା ଦେବା ନିଶ୍ଚିତ ଭାବରେ ଏକ ଐତିହାସିକ ବିଷୟ। ଏହା ପୂର୍ବବର୍ତ୍ତୀ ସରକାର 100 ଟଙ୍କା ମାନେ ବୋନସ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇ ପୂରଣ କରିପାରିନଥିଲେ କିନ୍ତୁ ଏ ସରକାର 800 ଟଙ୍କାର ବୋନସ୍ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରି ଏବଂ ରେକର୍ଡ ସଂଖ୍ୟାରେ ଧାନ ସଂଗ୍ରହ କରି ଏକ ଇତିହାସ ସୃଷ୍ଟି କରିଛନ୍ତି। ଆପଣମାନେ ସମସ୍ତେ ମିଡିଆରେ ମଧ୍ୟ ଏହାକୁ ବହୁ ପ୍ରଶଂସା କରିଛନ୍ତି ଏବଂ ଯେଉଁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାଯାଉନଥିଲା ତାକୁ ମଧ୍ୟ ଲାଗୁ କରାଯାଇଛି। ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପୁରା ସମଗ୍ର ଭାରତ ବର୍ଷରେ ଯେକୌଣସି ଜାଗାରେ 29,000 ହସ୍ପିଟାଲ ଏଥିରେ ଏମ୍ପାନେଲ୍ଡ ଅଛନ୍ତି ସେଠାରେ ଚିକିତ୍ସା ସୁବିଧା ପାଇପାରିବେ। ଆଜି ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଏଇ ଯୋଉ ଯେତେ ଦିନ ହେଲା ସୁଭଦ୍ରା ଯୋଜନା ଲାଗି ନଥିଲା Birla Global University, a hub of excellence in education, admissions open for UG and PG programs. Apply now.